ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମାମା ଆଜି ଶାଗ କରିବା, ଶାଗ ଭଜା। କୋଉ ଶାଗ କହିଲୁ? କଳମ ଶାଗ। ଶାଗ ଭଜା କରିବା ହେଲା। ବାବା ନୁହଁ ବଜାର ଯାଇଥିଲେ, କଳମ ଶାଗ ଆଣିଛନ୍ତି, ଭଜା କରିବା ହେଲା। ଚାଲ ଆପଣଙ୍କୁ ବାଛିଦେବା ହେଲା। ବାଛିବୁ? ହଉ ଠିକ୍ ଅଛି। ନେଲେ ଗୋଟେ ବାଛି ଦିଅ। ମାମା ମତେ ଦେଖିକି ପକା, ନ ଦେଖି ପକା, ମତେ ସେମିତି ନୁହଁ, ପୋକ ମାନେ କିଛି ଅଛି ନା ନାଇଁ ଦେଖି, ପୋକ ହିଁ କ'ଣ ଦେଖିକି ପକେଇବୁ। ମତେ ଦେ, ମୁଁ ଦେଖିକି ପକେଇବି, ତୁ ନୁହଁ। ତୁ ପକା ନା, ମତେ ଦେବୁ, ତାପରେ ତୁ ଦେଖିବୁ ହେଲା। ତୁ ଦେଖିଦେଇକି ମତେ ଦେ, ମୁଁ ଆଉ ଥରେ ଦେଖିକି ତତେ ପକେଇବି। ଏ ମା ଆଉ ପକା ନା, ମତେ ପୁଣି ଆଉ ଗୋଟେ କାମ ଲାଗିବ। ଭଲସେ ଧୋଇ ଦେଇକି ହେଲା କାଟିକି ଭାଜିଦେବା। ଦୁଷ୍ଟ ସେମିତି କରନ୍ତି। ରୋଷେଇ କରୁଛୁ? କ'ଣ ପକେଇଲୁ ରୋଷେଇ? ଚିନି ପକେଇଲୁ? ମାମା ତୁ ଚିନି ପକେଇ ଭାଜୁଛୁ? ତାହେଲେ ନୂଆ ରେସିପି। ହଁ ଭାଜ, ଆମେ ତ ତାର ଚିନି ପକେଇ ଭାଜିବା ଆଉ। ଶାଗକୁ ଭଲ ଭାବରେ ଧୋଇ ଦେଇ ତାକୁ ଭଲସେ ଚୁନ ଚୁନ କରି କାଟିଦେବା। କଳମ ଶାଗ ଭଜା ପାଇଁ ଅଳ୍ପ ଆଳୁ ମୁଁ ଚୁନ ଚୁନ କରି କାଟି ଦେଇଛି, ପିଆଜ କାଟି ଦେଇଛି, ଆଉ ରସୁଣକୁ ଅଳ୍ପ ଛେଚି ଦେଇକି ପକେଇବା। କଳମ ଶାଗ ଭଜା ପାଇଁ ଅଳ୍ପ ସୋରିଷ ତେଲ ନେବା।
ଶୁଖିଲା ଲଙ୍କା ଗୋଟେ, ଅଳ୍ପ ଫୁଟଣ, ଫୁଟଣ ଫୁଟିଗଲା ପରେ ପିଆଜ, ରସୁଣ, କାଟି ରଖିଥିବା ଆଳୁ, ହଉ ଆଉ ଅଳ୍ପ କିଛି ଲୁଣ, क्या बोलते हो ଟିକେ মামা তেল ফুটୁଛୁ ଏଠାରେ ଆସିଲା ପରେ ସାମনে ଯାବେ ଆଳୁ ଅଳ୍ପ ସିଝିଲା ହେଲା ପରେ ଆଳୁ ଅଳ୍ପ ସିଝି ଆସିଲା ପରେ ସେଥିରେ ଶାଗ ପକାଇଦେବା। और हल्का लूण पकाइदेवा। Mama. ହଉ ଖିଆ କରୁଛି ପ୍ରସ୍ତୁତ ହେଇଗଲା କଳମ ଶାଗ ଭଜା।